ଜିଲ୍ଲାପାଳଙ୍କ ପରେ ଏସ୍ପି ସମ୍ମିଳନୀରେ ବି ଆକ୍ରମଣାତ୍ମକ ମୋହନ। ମହିଳାଙ୍କ ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ମହିଳା ସୁରକ୍ଷା ଦଣ୍ଡବିଧାନ ହାର ନେଇ ଉଦ୍ବେଗ। ସପ୍ତାହ ଭିତରେ ମାଗିଲେ ରିପୋର୍ଟ। ଥାନାରେ ଭଲ ବ୍ୟବହାର ପାଇଁ କଲେ ତାଗିଦ। ପୂର୍ବ ସରକାରରେ ଦୁର୍ନୀତିଖୋର ଅଫିସରଙ୍କୁ କଡ଼ା ଚେତାବନୀ। ମହିଳା ବିରୋଧୀ ଅପରାଧ ଉପରେ ଶୂନ୍ୟ ସହନଶୀଳ ନୀତିରେ କାମ କର। ମହିଳା ଶିଶୁ ଓ ଦୁର୍ବଳ ଶ୍ରେଣୀ ଲୋକଙ୍କ ଉପରେ ହେଉଥିବା ଅପରାଧର ତୁରନ୍ତ ସମାଧାନ କର। ଅପରାଧୀ ଯେତେ ପ୍ରଭାବଶାଳୀ ହେଲେ ମଧ୍ୟ ନିଅ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀର ଉଦ୍ଯାପନୀ ଦିନ ଏଭଳି କଡ଼ା ଆଭିମୁଖ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ହିଂସା ଉପରେ ଜିଲ୍ଲା ୱାରୀ ତଥ୍ୟ ସହ ଦଣ୍ଡବିଧାନ, ପେଣ୍ଡିଂ ଷ୍ଟାଟସ୍ ଏବଂ ତାର କାରଣ ବିଷୟରେ ଏକ ସପ୍ତାହ ଭିତରେ ରିପୋର୍ଟ ଦେବାକୁ ଡିଜିପିଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ମହିଳା ଶିଶୁ ଓ ଦୁର୍ବଳ ଶ୍ରେଣୀ ଲୋକମାନଙ୍କ ବିରୋଧରେ ଘଟୁଥିବା ଅପରାଧର ତୁରନ୍ତ ସମାଧାନ ଏବଂ ତ୍ୱରିତ ବିଚାର ପ୍ରକ୍ରିୟା ମାଧ୍ୟମରେ ଦୋଷୀକୁ କଠୋର ଦଣ୍ଡବିଧାନ ଆମ ସରକାର ସର୍ବୋଚ୍ଚ ଅଧିକାର ଦେଉଛନ୍ତି। ମହିଳାମାନଙ୍କର ବିରୁଦ୍ଧରେ ଘଟୁଥିବା ମାମଲାଗୁଡ଼ିକର ନିରପେକ୍ଷ ତଦନ୍ତ କରିବା ନିତ୍ୟାନ୍ତ ଆବଶ୍ୟକ। ଥାନାକୁ ଅଭିଯୋଗ ନେଇ ଆସୁଥିବା ଲୋକ, ବିଶେଷ କରି ମହିଳାଙ୍କ ଅଭିଯୋଗ ଧୈର୍ଯ୍ୟର ସହ ଶୁଣନ୍ତୁ। ରାତି ଅଧରେ ଅଭିଯୋଗ ନେଇ ଆସିଲେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଆମ ଥାନା କରିଥିଲେ ଗତ ସରକାର, କିନ୍ତୁ ନିଜେ ବିଧାୟକ ଥିବାବେଳେ କିଭଳି ଦୁର୍ବ୍ୟବହାରର ଶିକାର ହୋଇଥିଲେ କହିଲେ ସିଏମ। ଥାନାକୁ ନ୍ୟାୟ ପାଇଁ ଆସୁଥିବା ଲୋକମାନଙ୍କର ପ୍ରତି, ବିଶେଷ କରିକି ମହିଳାଙ୍କ ପ୍ରତି ସୌଜନ୍ୟତା, ଉତ୍ତମ ଆଚରଣ ପ୍ରଦର୍ଶନ କରିବା ତଥା ସେମାନଙ୍କର ଅଭିଯୋଗକୁ ଧୈର୍ଯ୍ୟର ସହିତ ଶୁଣିବା ଏକାନ୍ତ ଆବଶ୍ୟକତା। ସେ ଅଭିଯୋଗକାରୀ ଦିନବେଳେ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ ବା ରାତିରେ ମଧ୍ୟ ଆସନ୍ତୁ, ଏ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କାଳ ପଖାଳ ଆଉ ନାହିଁ। ଦୁର୍ନୀତିକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତିକୁ କୌଣସି ସ୍ତରରେ କୌଣସି ପ୍ରକାରରେ ପ୍ରଶୟ ଦିଆଯିବ ନାହିଁ। ଦୁର୍ନୀତି ନିବାରଣ ନାଁରେ ଧର୍ମକୁ ଆଖିଠାର କଲା ଭଳି ପୂର୍ବ ସରକାରରେ କେବଳ କେରାଣ୍ଡି ମହୁରାଣୀଙ୍କୁ ଧରାଯାଉଥିଲା, ବର୍ତ୍ତମାନ ମାଗୁର, ଶେଉଳ, ଭାକୁର ପଡ଼ିବା ଆରମ୍ଭ ହେଲେଣି। ଆଗାମୀ ଦିନରେ କୁମ୍ଭୀର ଏବଂ ତିମି ମଧ୍ୟ ପଡ଼ିବେ। ରାଜ୍ୟରେ ଥିବା ସବୁ ମହିଳା ଓ ଶିଶୁ ଡେସ୍କକୁ କ୍ରିୟାଶୀଳ କରାଯାଉ। ଶିଶୁ ଓ ମହିଳାଙ୍କ ପ୍ରତି ହେଉଥିବା ଅନଲାଇନ୍ ନିର୍ଯାତନା ରୋକିବା ପାଇଁ ସାଇବର ବିଭାଗ କାମ କରୁଛି। ତେବେ ସାଇବର କ୍ରାଇମ୍ ରୋକିବା ପାଇଁ ପୋଲିସ ଟେକ୍ନୋଲୋଜି ବ୍ୟବହାର ବୃଦ୍ଧି କରୁ। ଶିଶୁ ଓ ମହିଳାଙ୍କ ପ୍ରତି ହେଉଥିବା ଅନଲାଇନ୍ ନିର୍ଯାତନାକୁ ପ୍ରତିହତ କରିବା ପାଇଁ ସାଇବର କମ୍ପ୍ଲେକ୍ସ ଭୁବନେଶ୍ୱରଠାରେ ଶିଶୁ ଓ ମହିଳା ଅନଲାଇନ୍ ନିର୍ଯାତନା ମନିଟରିଂ ୟୁନିଟ୍ କାର୍ଯ୍ୟ କରୁଛି ଏବଂ ଏହାକୁ ଅଧିକ ସୁଦୃଢ଼ ତଥା ଏହାର ସଫଳ ରୂପାୟନ ପାଇଁ ମୁଁ ଆଶା ବ୍ୟକ୍ତ କରୁଛି। ସାଇବର କ୍ରାଇମ୍କୁ ରୋକିବା ପାଇଁ ପୋଲିସର ନିଜେ ଟେକ୍ନୋଲୋଜିକୁ ବହୁଳ ଭାବରେ ବ୍ୟବହାର କରିବାର ଆବଶ୍ୟକତା ଅଛି। ରାଜ୍ୟରୁ ମୂଳରୁ ନିପାତ ହେବ ମାଓ ହିଂସା। ମାଓବାଦୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ୱାର୍ଣ୍ଣିଂ। ମାଓବାଦୀମାନେ ହିଂସା ପରିତ୍ୟାଗ କରି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ବୋଲି ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ, ନଚେତ ଯାହା ପରିସ୍ଥିତି ହେବ ସାମ୍ନା କରିବେ ମାଓବାଦୀ। ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଆରକ୍ଷୀ ଅଧୀକ୍ଷକମାନେ ମାଓ ଦମନ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରି ମାଓବାଦୀ କାର୍ଯ୍ୟକଳାପର ସଫଳ ମୁକାବିଲା କରିବା ପାଇଁ ସଂକଳ୍ପବଦ୍ଧ ହେବାର ଆବଶ୍ୟକତା ଅଛି। ମୁଁ ଏହି ମଞ୍ଚରୁ ମାଓବାଦୀଙ୍କୁ ପରାମର୍ଶ ଦେବି, ସେମାନେ ହିଂସା ତ୍ୟାଗ କରି ମୁଖ୍ୟ ସ୍ରୋତରେ ଫେରି ଆସନ୍ତୁ, ନହେଲେ ସେମାନଙ୍କର ପାଇଁ ପରିଣାମ କ'ଣ ହେବ ସେମାନେ ଠିକ୍ ଭାବେ ଜାଣିଛନ୍ତି। ପୋଲିସ ବାହିନୀକୁ ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ହେବ ସ୍ୱତନ୍ତ୍ର ବାଟାଲିୟନ। ନିଯୁକ୍ତ ହେବ 1043 ପୋଲିସ କର୍ମୀ। ପ୍ରତି ଥାନାରେ ରହିବ 2 ଚାରିଚକିଆ ଗାଡ଼ି। ଥାନାର ପ୍ରତ୍ୟେକ ଅଧିକାରୀଙ୍କୁ ମିଳିବ 1 ଲେଖାଏଁ ବାଇକ୍। ଖୁବ୍ ଶୀଘ୍ର ସରକାର ଯୋଗାଇ ଦେବେ 9000 ବାଇକ୍। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରତି ଜିଲ୍ଲାରେ ହେବ ଓଡ୍ରାଫ୍ ୟୁନିଟ୍। ଏବେ 20 ୟୁନିଟ୍ ଅଛି, ଆଉ 10 ୟୁନିଟ୍ କାର୍ଯ୍ୟକାରୀ କରାଯିବ। 3 ନୂଆ ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସ ବାଟାଲିୟନ ହେବ। ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ଆମର ଶ୍ରୀଜଗନ୍ନାଥ ମନ୍ଦିର, ପୁରୀ ସୁରକ୍ଷା ଓ ନିରାପତ୍ତା ପାଇଁ ପୁରୀଠାରେ ଗଠନ କରିବାର ପ୍ରକ୍ରିୟା ଆଜି କରାଯାଉଛି। ହୋମଗାର୍ଡମାନଙ୍କର ପୁନର୍ନିଯୁକ୍ତି ନିଷ୍ପତ୍ତି ଆମ ସରକାର ନେଇଛନ୍ତି। ଆହୁରି 2298 ଜଣ ହୋମଗାର୍ଡ ପୁନର୍ନିଯୁକ୍ତି ପାଇବା ପାଇଁ ଖୁବ୍ ଶୀଘ୍ର ଯାଉଛନ୍ତି। ଏସ୍ପି ମାନେ ନିୟମିତ ଭାବେ ଥାନା ଗସ୍ତ କରନ୍ତୁ। ଯଦି ଥାନା ଅଧିକାରୀ ଥାନାକୁ ଯିବେ ନାହିଁ, ବାଧା ଆସିବ,
पुलिस विभाग में खाली पदवी पूरण उपरे सरकार गुरुत्व देउछंती। ए उपरे खूब शीघ्र निष्पत्ति नियाजिबो। शासन प्रशासन दुईटी खंब जिलापाल एवं एसपी निज पद पदवी प्रति उत्तरदायित्व निर्वाह करंतु। गोटे टीम भली काम करंतु, नचेत मतांतर मनांतर हेबो। एहाकु केबे प्रशय दियाजिबो नाही बोली कहिछंती मुख्यमंत्री। भुवनेश्वर कैमरा पर्सन प्रदीप्त मल्लिकों सह प्रदीप्त महापात्र रिपोर्ट अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।